ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆଜି ଆମେ ଟିକେ ଓଡ଼ିଆ ପଢ଼ିବା। ଆ ଆମ ଭାଷା, ଓକେ। ପ୍ରଥମ ବିଷୟରେ ଆମର ଗୋଟେ ବଢ଼ିଆ ଗୀତଟେ ଅଛି। ସେଟା ହେଉଛି ଆକାଶରେ ଯଦି ବାଦଲ ନଥାନ୍ତା। ଆକାଶରେ ଯଦି ବାଦଲ ନଥାନ୍ତା। ତାହେଲେ ପଢ଼ିବା। ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଏ ଗୀତଟିକି ଲେଖିଛନ୍ତି। ତେଣୁ ବହୁତ ବଢ଼ିଆ ଗୀତ। ମନ ଦେଇକିରି ଥରେ ଶୁଣ ପିଲାମାନେ, ଆଉ ତାକୁ ଘରେ ଥରେ ପଢ଼ି ମନେ ରଖିବାକୁ ଚେଷ୍ଟା କର। ଓକେ, ତାହେଲେ ପଢ଼ିବା। ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି କିଏ ସେ ଛିଞ୍ଚନ୍ତା। ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି କିଏ ସେ ଛିଞ୍ଚନ୍ତା। ଏ ସାରା ଜଗତେ ସୁନ୍ଦର ବରଷା ପାଣି। କେଡ଼େ ସୁନ୍ଦର କହିଲେ! ଆକାଶରେ ଯଦି ବାଦଲ ନଥାନ୍ତା, ଯଦି ଆକାଶରେ ଯେଉଁ ଖଣ୍ଡ ଖଣ୍ଡ ସବୁ ଆମର କଳା ମେଘ ସବୁ ଯେଉଁ ଆସୁଛି, ଆମେ ଯାହାକୁ ବାଦଲ ବୋଲି କହୁଛେ, ଯଦି ସିଏ ନଥାନ୍ତା, ସମୁଦ୍ରରୁ ଜଳ ଆଣି କିଏ ସେ ଛିଞ୍ଚନ୍ତା। ଆଚ୍ଛା, ସେ ବାଦଲକୁ ଜଳ ଆସୁଛି, ବାଦଲରୁ ବର୍ଷା ହେଉଛି। ଏ ସାରା ଜଗତେ ସୁନ୍ଦର ବରଷା ପାଣି। ତେଣୁ ଏ ସାରା ଜଗତକୁ ଯେଉଁ ବର୍ଷା ପାଣି ଟିକକ, ବର୍ଷା ପାଣି ସୁନ୍ଦର କହିବାର ଅର୍ଥ ଏଠି ହେଉଛି କ'ଣ? ବର୍ଷା ପାଣି ଆମର ଅତି ଉପକାରୀ। ତେଣୁ ଏଇ ଉପକାରୀ ବର୍ଷା ପାଣି କିଏ ଦେଉଛି? ବାଦଲ ଦେଉଛି। ତେଣୁ ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି କିଏ ସେ ଛିଞ୍ଚନ୍ତା। ତାହେଲେ ସେ ଯେଉଁ ସମୁଦ୍ରରୁ, ଏଇ ଯେଉଁ ବାଦଲକୁ ପାଣି କେଉଁଠୁ ଆସୁଛି? ସବୁ ସମୁଦ୍ରମାନଙ୍କରୁ ତ ଆମେ ତ ପଢ଼ିଛେ, ବାଷ୍ପୀଭବନ ପ୍ରକ୍ରିୟାରେ ସବୁ ବାଷ୍ପ ହେଇକିରି ପଳାଉଛି, your evaporation. ହାଁ, ନଦୀ, ନାଳ, ସମୁଦ୍ର, କୂଅ, ପୋଖରୀ ସବୁଠୁ ପାଣିଟା ବାଷ୍ପ ହେଇକିରି ଯାଉଛି, ଯାଇକିରି ସେଇଟା ସମୁଦ୍ରରୁ ଜଳ ଆଣିଲା ଆଉ ବର୍ଷା ଆକାରରେ ପୁଣି ଜଗତକୁ ସିଞ୍ଚିଲା ସୁନ୍ଦର ବର୍ଷା ପାଣି। ତାହେଲେ ଯଦି ବାଦଲ ନଥାନ୍ତା, ବର୍ଷା ନଥାନ୍ତା। କ୍ଲିଅର? ଉଚ୍ଚ ପର୍ବତୁ ନବହନ୍ତା ନଦୀ, ନଥାନ୍ତା ଗାଁ ସହର, ନଥାନ୍ତେ ମଣିଷ ଅବା ଜୀବଜନ୍ତୁ, ନଥାନ୍ତା ଅସ୍ତିତ୍ୱ କାହାର। ଆହୁରି କେଡ଼େ ସୁନ୍ଦର କରି କବି ଲେଖିଲେ, କବି ତ୍ରିଲୋଚନ ଖୁଣ୍ଟିଆ। କ'ଣ କହିଲେ? ଉଚ୍ଚ ପର୍ବତୁ ନବହନ୍ତା ନଦୀ। ଯଦି ବାଦଲ ନଥାନ୍ତା, ବାଦଲ ନଥିଲେ ବର୍ଷା ନଥାନ୍ତା, ତାହେଲେ ନଦୀ କେମିତି ବହନ୍ତା ଉଚ୍ଚ ପର୍ବତରୁ? ଆଉ ଯଦି ନଦୀ ନ ବହିଲା, ଆମର ସବୁ ଗାଁ ସହର ସବୁ କେଉଁଠି? ନଦୀ କୂଳରେ ସବୁ ଗଢ଼ି ଉଠିଛି ଟି। ତେବେ ସେ ନଦୀ କେଉଁଠୁ ଆସିଥାନ୍ତା? ଯଦି ନଦୀ ନଥାନ୍ତା, ତାହେଲେ ଗାଁ ସହର କେଉଁଠୁ ଆସିଥାନ୍ତା? ଆଉ ଏ ଜୀବ ଜନ୍ତୁ ମଣିଷ ଏଇଟା ସବୁ କେଉଁଠୁ ଆସିବେ ଯଦି ପାଣି ନଥିବ? ତେଣୁ ନଥାନ୍ତା ଅସ୍ତିତ୍ୱ କାହାର, କେହି ମଧ୍ୟ ଦୁନିଆରେ ରହନ୍ତେ ନାହିଁ। କିଏ ନଥିଲେ? ବାଦଲ ନଥିଲେ। ଓକେ, ତାହେଲେ ଆଗକୁ ଯିବା। ନଥାନ୍ତା ତଡ଼ାଗ ଅବା ନଦୀ ହ୍ରଦ, ନବିଳନ୍ତା ଟୋପେ ଜଳ, ଦୁନିଆଟା ମରୁଭୂମି ହୋଇଥାନ୍ତା, ହଜିଥାନ୍ତେ କାଳ କାଳ। ତାହେଲେ ଖାଲି ଯେ ପର୍ବତରୁ ନଦୀ ନ ବୁହନ୍ତା ଏତିକି ନୁହେଁ, ଆମର ନଥାନ୍ତା ତଡ଼ାଗ। ତଡ଼ାଗ କହିଲେ କ'ଣ? ପୋଖରୀ। ତେଣୁ ନଥାନ୍ତା ତଡ଼ାଗ ଅବା ନଦୀ ହ୍ରଦ, ପୋଖରୀ, ନଦୀ, ହ୍ରଦ ଏସବୁ କିଛି ନଥାନ୍ତା। ନ ମିଳନ୍ତା ଟୋପେ ଜଳ, ପାଣି ଟିକେ କେଉଁଠୁ ପାଇବାନି ଆଉ ପିଇବାକୁ, ତେଣୁ ଜଳ ଟିକେ ବି ନଥାନ୍ତା। ଦୁନିଆଟା ମରୁଭୂମି ହୋଇଥାନ୍ତା, ହଜିଥାନ୍ତେ କାଳ କାଳ। ତେଣୁ ଦୁନିଆଟା କ'ଣ ହେଇଯାଇଥାନ୍ତା? ମରୁଭୂମି। ଏ କୋଠା ବାଡ଼ି ସବୁ କିଏ କରିଥାନ୍ତା? ମଣିଷ ତ ନଥାନ୍ତା, ଜଙ୍ଗଲ କିଛି ନାହିଁ, ପାଣି ନାହିଁ ତ କିଛି ନାହିଁ, ଖାଲି ମରୁଭୂମି ମରୁଭୂମି। ନଥାନ୍ତା ଜଙ୍ଗଲ ବା ବୃକ୍ଷଲତା, ନ ମିଳନ୍ତା ଖଣ୍ଡେ ଜାଳ। ଆହୁରି ପୁଣି କ'ଣ କହୁଛନ୍ତି କବି? ନଥାନ୍ତା ଜଙ୍ଗଲ ବା ବୃକ୍ଷଲତା, ନ ମିଳନ୍ତା ଖଣ୍ଡେ ଜାଳ। ବୃକ୍ଷଲତା କେଉଁଠି ନଥାନ୍ତେ। ପାଣି ନାହିଁ, ବୃକ୍ଷଲତା କେଉଁଠୁ ବଞ୍ଚିବେ? କେମିତି ବଞ୍ଚିବେ? ସବୁଆଡ଼େ ତ ମରୁଭୂମି। ଯଦି ମରୁଭୂମି, ବୃକ୍ଷଲତା ନଥାନ୍ତେ, ତାହେଲେ ଜାଳ ବି ଆମ ଖଣ୍ଡେ କେଉଁଠୁ ଗୋଟେ ଜାଳିବାକୁ ବି ପାଆନ୍ତେନି। ଓକେ, ତାପରେ ଦେଖିବା। ନ ହୁଅନ୍ତା, ନଥାନ୍ତା ଜଙ୍ଗଲ ବା ବୃକ୍ଷଲତା, ନ ମିଳନ୍ତା ଖଣ୍ଡେ ଜାଳ, ନ ଫୁଟନ୍ତା କଇଁ, ନ ଲୋଟନ୍ତେ ଅଳି, ନ ଶୁଭନ୍ତା ହସ ରୋଳ। ତାହେଲେ ନ ଫୁଟନ୍ତା କଇଁ, ପୋଖରୀରେ ଆଉ କଇଁ ଫୁଲ ଫୁଟିଥାନ୍ତା କି? ପୋଖରୀ ଅଛି, ପାଣି ଅଛି ଯେ କଇଁ ଫୁଲ ଫୁଟିବ। ତେଣୁ ନ ଫୁଟନ୍ତା କଇଁ, ନ ଲୋଟନ୍ତେ ଅଳି। ଏ ପିଲାମାନେ, ଅଳି କହିଲେ, ଅଳି କହିଲେ ତୁମେ ଜାଣିଛ, ପିଲାମାନେ ସାଧାରଣତଃ ଅଝଟ କରନ୍ତି, ଜିଦ୍ଦି କରନ୍ତି ଗୋଟେ ଜିନିଷକୁ। ଆଉ ସାଧାରଣତଃ କଇଁ ଫୁଲଟା ଦେଖିବାକୁ ଖୁବ୍ ସୁନ୍ଦର। ତେଣୁ ପୋଖରୀରେ ସେ କଇଁ ଫୁଲଟା ଦେଖିଲେ ଛୋଟ ପିଲାଟିଏ ତାଠୁ ଯିଏ ବଡ଼ ବା ସେ ଯାହା ସାଙ୍ଗରେ ଅଛି ଅଳି କରେ ଯେ କଇଁ ଫୁଲଟେ ଆଣିଦିଅ। ତାକୁ ବଡ଼ ସୁନ୍ଦର ଭାବରେ ଏଠି କବି ଲେଖିଲେ, ନ ଫୁଟନ୍ତା କଇଁ, ନ ଲୋଟନ୍ତେ ଅଳି। ତେଣୁ ଅଳି କରିକି, ଯେମିତି ପିଲାମାନେ ଅଳି ଅଝଟ କରିକି ତଳେ ଗଡ଼ି ଯାଆନ୍ତି, ସେମିତି ଆଉ କେହି ଗଡ଼ନ୍ତେନି। କେହି ତ ନଥିବେ, ପୁଣି ଗଡ଼ିବ କିଏ? ନ ଶୁଭନ୍ତା ହସ ରୋଳ, ଏ ହସ ଗପ ସପ ଏଇଟା ସବୁ କେଉଁଠୁ ଆସିବ? କେହି ତ ନଥିବେ। ନ ହୁଅନ୍ତା ଚାଷ, ନ ମିଳନ୍ତା ବାସ, ନ ଫୁଟନ୍ତା ହସ ମୁଖେ। ନ ହୁଅନ୍ତା ଚାଷ, ଚାଷ କିଏ କରିବ? ମରୁଭୂମି। ନ ମିଳନ୍ତା ବାସ, ରହିବାକୁ ଖଣ୍ଡେ ଜାଗା ନାହିଁ। କାଠ ଖଣ୍ଡେ ହେଲେ ତ ଆମେ କ'ଣ କରିବା, ଘରଟେ କରିବା। ତେଣୁ ରହିବାକୁ ବି ବାସ ନଥିବ। ନ ଫୁଟନ୍ତା ହସ ମୁଖେ, କାହା ମୁହଁରେ ହସ ନଥିବ। ମୁଖ କହିଲେ ହେଲା ମୁହଁ। ନ ଜଳନ୍ତା ଚୁଲି, ଖାଲି ମରୁବାଲି, ନଥାନ୍ତୁ କେ ଆମେ ସୁଖେ। ତେଣୁ କ'ଣ ହନ୍ତା? ଚୁଲି ଜଳି ପାରିବନି, ଖାଲି ମରୁବାଲି ଚାଲି। କାହିଁକି ନା ଚାରିଆଡ଼େ ଖାଲି ମରୁବାଲି ମରୁବାଲି, ଆମେ କେଉଁଥିରେ ଆଣିକିରି ଚୁଲି ଜାଳିବା? ନଥାନ୍ତୁ କେ ଆମେ ସୁଖେ, ଆଉ ଆମେ କେହି ସୁଖରେ ନଥାନ୍ତେ। ହିମ ତରଳନ୍ତା, ସାଗର ବଢ଼ନ୍ତା, ମାଡ଼ନ୍ତା ଆମରି ଆଡ଼େ। ହିମ ତରଳନ୍ତା, ହିମ କହିଲେ ବରଫ। ତେଣୁ ବଡ଼ ବଡ଼ ବରଫରେ ଆମର ସବୁ ହିମାଳୟ ପର୍ବତ ସମ୍ପୂର୍ଣ୍ଣ ବରଫ। ଏମିତି ବହୁତ ପୃଥିବୀ ଅଛି ଯେଉଁଗୁଡ଼ାକି ପର୍ବତ ଗୁଡ଼ାକ ସବୁ ବରଫ ପର୍ବତ ଅଛି। ଆଣ୍ଟାର୍କଟିକା ମହାଦେଶ ଗୋଟେ ପୁରା ବରଫ ଅଛି। ତେଣୁ ସେ ସବୁ ତରଳି ଯାଆନ୍ତା। ବାଦଲ ନାହିଁ, ଥଣ୍ଡା ନାହିଁ, ଖାଲି ମରୁଭୂମି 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 ଯଦି ରହିବ, ତାହେଲେ ବରଫ ବି ଆଉ ରହିବନି, ସିଏ ବି ତରଳିଯିବ। ଯଦି ତରଳିଲା, ତାହେଲେ ସାଗର ସବୁ ବଢ଼ି ଚାଲିବ। ସମୁଦ୍ରରେ ଯେତିକି ପାଣି ଅଛି ସିଏ ଆହୁରି ବଢ଼ିବ। ତେଣୁ ସମୁଦ୍ରରେ ଆହୁରି ପାଣି, ସିଏ ଯେତେବେଳେ ବଢ଼ିବ, ଆସିବ କୁଆଡ଼େ? ଆମରି ଆଡ଼େ ମାଡ଼ି ଆସିବ, ଆମକୁ ଭସେଇ ନେବ। ଘର ଦ୍ୱାର ସବୁ ଜଳେ ଡୁବି ଯାଆନ୍ତା, ନଥାନ୍ତେ କେହି କୁଆଡ଼େ। ତେଣୁ ଘର ଦ୍ୱାର କେହି କୁଆଡ଼େ କିଛି ନଥାନ୍ତେ। ଏଣୁ ଆକାଶର, ତାହେଲେ ଦେଖ, କବି କେଡ଼େ ସୁନ୍ଦର କହିଦେଲେ, ଯଦି ଆମେ ବାଦଲ ନଥିବ, ବାଦଲ ନଥିଲେ ବର୍ଷା ନାହିଁ, ବର୍ଷା ନଥିଲେ ପର୍ବତରୁ ନଦୀ ନାହିଁ, ନଦୀ ନଥିଲେ ଗାଁ ନାହିଁ କି ସହର ନାହିଁ। ତାପରେ କାହାର ବି ଅସ୍ତିତ୍ୱ ନାହିଁ। ଯଦି ବାଦଲ ନାହିଁ, ତାହେଲେ ତଡ଼ାଗ ମିନ୍ସ ପୋଖରୀ ନାହିଁ, ନଦୀ ନାହିଁ, ହ୍ରଦ ନାହିଁ, କେଉଁଠି ଜଳ ଟୋପେ ମିଳିବାର ନାହିଁ। ଦୁନିଆଟା ଖାଲି ମରୁଭୂମି ମରୁଭୂମି ଆଉ ମରୁଭୂମି ହେଇଯାଇଥାନ୍ତା। ଜଙ୍ଗଲ ନଥାନ୍ତା, ବୃକ୍ଷ ନଥାନ୍ତା, ବୃକ୍ଷଲତା ନଥାନ୍ତେ, ମଣିଷ ଥାଉ ଆମେ। ଏଠି କବି କ'ଣ କରିଛନ୍ତି? ମଣିଷ ଜାତିକୁ ଅଲଗା କରିଦେଇଛନ୍ତି, ସେ ପୃଥିବୀରେ। ବର୍ତ୍ତମାନ ପୃଥିବୀରେ ମଣିଷ ପାଇଁ କ'ଣ ରହିବ, ସେଇଟା କବି ଏଠି ପଚାରୁଛନ୍ତି ଯେ ମଣିଷ ପାଇଁ କିଛି ରହିବନି। ସବୁଆଡ଼େ ଖାଲି ମରୁଭୂମି ମରୁଭୂମି ମରୁଭୂମି, କାହାର କିଛି ଅସ୍ତିତ୍ୱ ନାହିଁ। ପୋଖରୀରେ କଇ, ପିଲାମାନଙ୍କର ଅଳି ଅଝଟ ନାହିଁ, ଲୋକମାନଙ୍କର ହସ ଗପ ନାହିଁ। ଆଁ ନ ହୁଅନ୍ତା ଚାଷ, ଚାଷ ବି ହୋଇପାରୁନି, ଚାଷ ହେବନି, କାହାକୁ ବାସ ମିଳିବନି, ଅର୍ଥାତ୍ କାହାକୁ ଘର ବି ମିଳିବନି। ନ ଫୁଟନ୍ତା ହସ ମୁଖେ, ଏ ହସ ମୁଖେ, କାହାର ମୁହଁରେ ହସ ନାହିଁ, କାହାର ଚୁଲି ଜଳୁ ନାହିଁ, ସବୁଆଡ଼େ ଖାଲି ବାଲି ବାଲି ବାଲି। ତେଣୁ ଆମେ ସୁଖରେ ରହିଥାନ୍ତେ କି ନା? ବିଲକୁଲ ନୁହେଁ। ବରଫ ତରଳି ଯାଆନ୍ତା, ସାଗର ବଢ଼ିଯାଆନ୍ତା, ସାଗର ଆମ ଆଡ଼କୁ ସୁନାମି ହେଇକିରି ମାଡ଼ି ଆସନ୍ତା, ମହାବାତ୍ୟା ବନ୍ୟା ହେଇ। ତାହେଲେ କ'ଣ ହେବ? ଏଣୁ ଆକାଶର ବାଦଲ ଆମର ସବୁଠାରୁ ଉପକାରୀ। ତେଣୁ ଯଦି ଦେଖିବା, ତାହେଲେ ବାଦଲ ହେଉଛି ଆମ ପାଇଁ ସବୁଠୁ ବେଶୀ ଉପକାରୀ। ତାପରି ମହତ ହେବା ଆମେ ସର୍ବେ, ହେବା ସଦା ତାହା ପରି। ତେଣୁ ବାଦଲ ପାଇଁ ଏତେ ଉପକାର ହେଇପାରୁଛି, ଠିକ୍ ସେମିତି ଆମ ପାଇଁ ଜଗତର କଲ୍ୟାଣ ହଉ, ଅନ୍ୟମାନଙ୍କର ଉପକାର ହଉ, କବି ଏଇଆ କହିବାକୁ ଚାହୁଁଛନ୍ତି। ଅନ୍ୟମାନଙ୍କର କହିଲେ ଜଗତର ଅନ୍ୟ ସମସ୍ତଙ୍କର। ଯେମିତି ବାଦଲ ଅନ୍ୟ ସମସ୍ତଙ୍କର ଉପକାର କରୁଛି, ଠିକ୍ ସେମିତି ଆମେ ମଧ୍ୟ ବାଦଲ ପରି ମହତ ହେବା ଦରକାର ଆଉ ସମସ୍ତଙ୍କର ଉପକାର କରିବା ଦରକାର। ତେଣୁ ଅତି ସୁନ୍ଦର ଭାବରେ ଏଠି କବି କ'ଣ କଲେ ନା, ଆମକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବାର ମାର୍ଗ ଦେଖେଇଦେଲେ ଏଠି। ବୁଝିପାରୁଛ ତ ପିଲାମାନେ? ଆଁ, ତେଣୁ ନିଶ୍ଚିତ ରୂପରେ ତୁମେମାନେ ଦେଶର ଭବିଷ୍ୟତ। ଆଗକୁ ଠିକ୍ ସେହିପରି କବିଙ୍କ କହିବା ମୁତାବକ ବାଦଲ ପରି ଅନ୍ୟ ସମସ୍ତଙ୍କର ଯେମିତି ଉପକାର କରିପାରିବା, ସେ ବିଷୟରେ ଆମର ଚିନ୍ତାଧାରା ରହିବା ଆବଶ୍ୟକ ଆଉ ସେଇ ହିସାବରେ ଆମର କାମ ହେବା ଆବଶ୍ୟକ। ଓକେ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ପାଇଁ ଏତିକି ଥାଉ। ତାକୁ ଘରେ ଠିକ୍ସେ ପଢ଼ିବ ଭଲରେ, ହୁଁ? ଭିଡ଼ିଓକୁ ଯଦି ବାର ବାର ଦେଖିବାକୁ ଇଚ୍ଛା ହୁଏ, ତାହେଲେ ଡାଉନଲୋଡ଼୍ କରି ରଖିନିଅ ଆଉ ନହେଲେ ଲାଇକ୍ ବଟନ୍ ଦେଇଦିଅ, ଯଦି ତୁମକୁ ଭଲ ଲାଗୁଛି ପ୍ରକୃତରେ। କାହିଁକି ନା ତୁମେ ଜାଣିଛ, ଲାଇକ୍ କଲେ ତୁମର ଚ୍ୟାନେଲରେ ବା ତୁମର ଆକାଉଣ୍ଟରେ ସେଇଟା ସେଭ୍ ହେଇ ରହିଯିବ। ଯେତେବେଳେ ଇଚ୍ଛା ତୁମେ ଦେଖିପାରିବ ଗୀତଟିକି। ଆଉ ପ୍ରାୟତଃ ମୁଁ ଏବେ ଇଂଲିଶ ମିଡ଼ିୟମ୍ ଏନସିଇଆରଟି ସିଲାବସ୍ର ମ୍ୟାଥ୍, ଇଂଲିଶ, ସାଇନ୍ସ ଆଉ ଆଜି ଓଡ଼ିଆ, ଏମାନଙ୍କୁ ସବୁ ଛାଡ଼ିଲିଣି। ତେଣୁ ଯଦି ଚାହିଁବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଭଲ କଥା। ଆଗକୁ ଯେତେ ଭିଡ଼ିଓ ଅପଲୋଡ଼ କରୁଥିବି, ସେସବୁ ଆସିବ ତୁମ ପାଖକୁ। ସେଥିପାଇଁ ତୁମେ ବେଲ୍ ବଟନ୍ ମଧ୍ୟ ଦବାଇବାକୁ ଭୁଲିବନି। ବେଲ୍ ବଟନ୍ ଯଦି ଦବାଇ ଦେଲ, ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଖୁବ୍ ଶୀଘ୍ର ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ଯାଇପାରିବ ଆଉ ତୁମେ ତାକୁ ଦେଖିପାରିବ। ଓକେ ଷ୍ଟୁଡେଣ୍ଟସ୍, ଆଜି ପାଇଁ ତାହେଲେ ଏତିକି ଥାଉ। Good night.